ଗଞ୍ଜାମ ଜିଲ୍ଲାରେ ମତ୍ସ୍ୟ ବିଭାଗର ହୋଇଥିବା କ୍ଷୟକ୍ଷତି ଆକଳନର ସମୀକ୍ଷା କରାଯାଇଛି। ରାଜ୍ୟ ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ପ୍ରକାଶ କୁମାର ସେନାପତି ଏହି ସମୀକ୍ଷା କରିଛନ୍ତି। ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ବିଭାଗୀୟ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଏହା ସହ ପ୍ରାଥମିକ ଭାବେ କ୍ଷତିର ଆକଳନ କରି ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହାକୁ ଭିତ୍ତି କରି କ୍ଷତିପୂରଣ ବାବଦକୁ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଗଞ୍ଜାମ ଜିଲ୍ଲାକୁ ଆସିଥିଲା ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ। ତେବେ ମୋଟ କ୍ଷୟକ୍ଷତି 49 ଲକ୍ଷ ଟଙ୍କା ହୋଇଥିବା ନେଇ ରିପୋର୍ଟ ଦିଆଯାଇଛି। ହିତାଧିକାରୀମାନେ ଆଗାମୀ 2 ଦିନ ମଧ୍ୟରେ ଟଙ୍କା ପାଇପାରିବେ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଆଜି ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଙ୍କ ସହ ନିର୍ଦ୍ଦେଶକଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ କରାଯାଇଛି। 20 ଲକ୍ଷ ପାଖାପାଖି ଆସିଯାଇଛି, ଆମ ପାଖରେ ଟଙ୍କା ଆସିଯାଇଛି। ଆମେ ଦେଇଥିଲୁ ବୋଧେ 49 ଲକ୍ଷର ଦେଇଛୁ ଆମେ, ସୋ 49 ରୁ 20 ଲକ୍ଷ ଆସିଛି। ବର୍ତ୍ତମାନ ଆମର ଫାଇନାଲ ରିପୋର୍ଟ ସବୁ ଏକଦମ ହୋଇସାରିଲାଣି। ଏ ଫାଇନାଲ ରିପୋର୍ଟ ସରିଲା ପରେ ଏଇଟା ଯିବ ତହସିଲଦାରମାନଙ୍କ ପାଖକୁ ଯିବ, ସେମାନେ ଦସ୍ତଖତ କରିବେ, ଜିଲ୍ଲାପାଳଙ୍କୁ ପଠାଇବେ। ଜିଲ୍ଲାପାଳ ତାକୁ ସାଙ୍କସନ୍ କଲାପରେ ସେ ଟଙ୍କା ଯେଉଁ ଆସିଛି ଆମକୁ DFOଙ୍କୁ ପ୍ଲେସ୍ କରିବେ। ଟଙ୍କା ହେଲା ପରେ ସବୁ ଇଣ୍ଡିଭିଜୁଆଲ ଯେଉଁ ବେନିଫିସିଆରୀ ଯେଉଁ ଅଛନ୍ତି ତାଙ୍କର ଆକାଉଣ୍ଟକୁ RTGS ଯେଉଁ ଇଏରେ ତାଙ୍କୁ ସବୁ ଟ୍ରାନ୍ସଫର୍। ରାଜ୍ୟରେ ସରକାରୀ ଭାବେ ତିତ୍ଲି ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ଏଯାଏଁ 58 ଜଣ ମୃତକଙ୍କର ପରିଚୟ ମିଳିଥିବା ବେଳେ 19 ଜଣଙ୍କର ପରିଚୟ ମିଳିନାହିଁ, କିନ୍ତୁ କୌଣସି କେନ୍ଦ୍ରୀୟ ସହାୟତା ଏଯାଏଁ ମିଳିନାହିଁ। ତେବେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ସମୀକ୍ଷା ପାଇଁ ଆସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଯୁଗ୍ମ ରିଲିଫ୍ କମିଶନର ପ୍ରଭାତ ମହାପାତ୍ର। ଆମର ଯେଉଁ ରିଷ୍ଟୋରେସନ୍ ୱାର୍କ ଆଉ ଯେଉଁ GR ଡିଷ୍ଟ୍ରିବ୍ୟୁସନ୍ ଏଇଟା ଜୋରସୋରରେ କାମ ଚାଲିଛି। ଆଜି ଆମର ଷ୍ଟେଟରୁ ରିଲିଫ୍ କମିଶନର ଏବଂ ଆଉ 2 ଜଣ ସେକ୍ରେଟାରୀ ଏବଂ ଡାଇରେକ୍ଟର ପଞ୍ଚାୟତରାଜ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ପଞ୍ଚାୟତରାଜ ଯାଇଛନ୍ତି ମନିଟରିଂ କରିବା ପାଇଁ। ସେମାନେ ସକାଳେ ଆଜି ପହଞ୍ଚିକି ଆଗ ରିଭ୍ୟୁ କରିବେ, ତାପରେ ଫିଲ୍ଡ ଭିଜିଟ୍ ମଧ୍ୟ କରିବେ ବିଭିନ୍ନ ଅଞ୍ଚଳକୁ ଏବଂ ସନ୍ଧ୍ୟାବେଳେ ଫେରିବେ। ଟୋଟାଲ ଏବେ ଆମେ ଯେଉଁ କମ୍ପାଇଲ୍ କରିଛୁ 77 ଡେଥ୍ର ରିପୋର୍ଟ ମିଳିଛି, ସେଥିରୁ 58 ଜଣଙ୍କର ଡେଥ୍ ଆମେ ଏନକ୍ୱାରି କରି କନଫର୍ମେସନ୍ ହୋଇଛି, ଆଉ ଯେଉଁ ମିସିଂ ଆଉ ଟୁ ବି ଭେରିଫାଏଡ୍ ଆଉ 19 ଜଣ ଅଛି। ନାଳରେ ପଡ଼ି ନାବାଳକର ମୃତ୍ୟୁ। ପୁରୀ ସଦର ଥାନା ଗୋପାଳପୁର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ପ୍ରକାଶ ନାୟକଙ୍କର 5 ବର୍ଷର ପୁଅ ଗଣେଶ ନାୟକ। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଭୁଦାନ ଛକରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, ଫଳରେ ଦୀର୍ଘ ସମୟ ଧରି ପୁଣି ପୁରୀ କୋଣାର୍କ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ସେପଟେ ନାଳ ପୋତିବା ନେଇ ଲୋକଙ୍କ ଦାବି ଉପରେ ମଧ୍ୟ ଆଲୋଚନା କରାଯିବ, ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ କହିଛି। ଗଣେଶ ଗତକାଲିଠାରୁ ନିଖୋଜ ଥିଲା, ମାତ୍ର ଘର ପାଖ ନଳାରୁ ଆଜି ତା'ର ମୃତଦେହ ମିଳିଥିଲା। ନବକଳେବର ବେଳେ ନାଳଟି ନିର୍ମାଣ ହୋଇଥିବା ବେଳେ ତାହା ଅଧାରେ ପଡ଼ି ରହିଛି। ପ୍ରଶାସନ ପକ୍ଷରୁ ସଫେଇ ହେଉନଥିବା ବେଳେ ନାଳଟି ଦଳରେ ଭର୍ତ୍ତି ହୋଇଗଲାଣି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କୌଣସି ପଦକ୍ଷେପ ନିଆଯାଉ ନଥିବା ଲୋକେ ଅଭିଯୋଗ କରିଛନ୍ତି। ଯାଇଥିଲା ଗାଈ ଗୁଡ଼ା ଗହଳିରେ ଡ୍ରେନ୍ ଖସିକିରି ଦାବି କରିବେ ଯେ ଆଉ କମ ପୁଅ କ'ଣ ଫେରି ପାଇବି। ଡ୍ରେନ୍ଟା ଦୀର୍ଘ 3 ବର୍ଷ ହେଲା ବି ଖୋଲା ରହିଲାଣି। ଏହାଦେହରେ ବହୁତ ଏହା ଆଗରୁ ବହୁତ ହରିଣ ଜୀବଜନ୍ତୁ ପଡ଼ିକିରି ମରିଛନ୍ତି, କିନ୍ତୁ ଆଜି କାଲି 4ଟା ବେଳୁ ପିଲାଟିକି ତା ବାପା ମା' ବି ଖୋଜୁଛନ୍ତି, କୁଆଡ଼େ ବାହାରକୁ ଯାଇଛି ବୋଲି ଖୋଜିଖୋଜି ପାଇଲେନି। ଆଜି ସକାଳୁ ତା'ର ମୃତ ଶରୀରଟା ଆମର ଡ୍ରେନ୍ ଦେହରୁ ମାନେ ଉଦ୍ଧାର କରିଛନ୍ତି। ପରିବାର ତା'ର କଣ୍ଡିସନ୍ ଭଲ ନୁହେଁ, ରେଡ଼କ୍ରସ୍ରୁ ଆମେ 10,000 ଟଙ୍କା ବର୍ତ୍ତମାନ ସାହାଯ୍ୟ ଦେଇସାରିଛୁ, ଏବଂ ଯେହେତୁ ଏଇଟା ଡ୍ରାଉନିଂ କେସ୍, ତାଙ୍କର PM ରିପୋର୍ଟ ଆସିଲା ପରେ ଯେଉଁ ଭଳିଆ ତାର PM ରିପୋର୍ଟ ଆସିବ ସେ ଅନୁଯାୟୀ ଯେଉଁ ସରକାରୀ ଅନୁକମ୍ପାର ଆସି 4 ଲକ୍ଷ ଟଙ୍କା ବନ୍ଦ ଅଛି ତାହେଲେ ମଧ୍ୟ। ମାଲକାନଗିରିରେ ମାଓବାଦୀଙ୍କ ନାରକୀୟ କାଣ୍ଡ। ମାଥିଲି ଥାନା ବାରୁବେଡ଼ା ଗାଁର ଅନନ୍ତ ଭୂମିଆଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଯାତ୍ରା ଦେଖି ଫେରିବା ବେଳେ ମାଓବାଦୀମାନେ ଅପହରଣ କରି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଉଠାଇଲି ଆଉ ଗୋଟେ ପିଲାର ନାମ ମିଶା ମୁଁ ଜାଣିନି, ସେତିକି ଭିତରେ ସେମାନେ ଡାକିକିରି ନେଲେ, ନେଲା ଭିତରେ ସେପଟେ କେସ୍ ହେଲା, ମୁଁ ସେଟା ଜାଣିନି। ମୁଁ ଘରେ ଶୋଇଲି, ଶୋଇଲା ଭିତରେ ରାତି ଏଇଟା ଅଧା ଘଣ୍ଟେ ଭିତରେ ଏ ଘଟଣାଟା ଘଟିଲା।
କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଚମ୍ପୁଆ ନିକଟ ରାମଲାରେ ଗୋଟିଏ ଘର ଭାଙ୍ଗିଦେବା ସହ ଅନ୍ୟ ଗୋଟିଏ ଘରର ପାଚେରୀ ଭାଙ୍ଗି ଦେଇଛନ୍ତି ହାତୀପଲ। ଏଥିସହ ବାଲିବନ୍ଧ ସେକ୍ସନ୍ ଅଧୀନରେ 4 ଏକରରୁ ଅଧିକ ଜମିରେ ଧାନ ଫସଲ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଚମ୍ପୁଆ ରେଞ୍ଜରେ 28 ହାତୀ ଚଳପ୍ରଚଳ କରୁଛନ୍ତି, ସେଥିମଧ୍ୟରୁ ବାଲିବନ୍ଧ ସେକ୍ସନ୍ରେ 20 ହାତୀ ଥିବାବେଳେ ବାମେବାରୀରେ ଅଛନ୍ତି 8 ହାତୀ। ହାତୀପଲଙ୍କୁ ଘୋଡ଼ାଇ ସୁରକ୍ଷିତ ସ୍ଥାନକୁ ନେବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି।